ଏବେ ଚାଲନ୍ତୁ ଲଞ୍ଚ ଟିକେ କରିଦେବା ଆଜି ଟିକେ କାଲି ରାତିରେ ଆକ୍ଚୁଲି ଦେଶୀ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା ବଟ୍ ଢାବାରେ ଖାଇପାରିଲିନି ମିଳିଲାନି ବୋଲି ତ ସେଥିପାଇଁ ବାବା ଏଇ ସକାଳ ସକାଳୁ ଦେଶୀ ଚିକେନ୍ ଟିକେ ନେଇ ଆସିଛନ୍ତି ଦେଶୀ ଚିକେନ୍ ବାବା ବନେଇ ଦେଇଛନ୍ତି ତା ସହିତ ରୁଟି ଦେଶୀ ଚିକେନ୍ ମାଡ଼ଟା ହେବ ଏବେ ଆଉ ସୋ ଏବେ ସମୟ ଆସିକି ହେଇଗଲାଣି 7ଟା ଆଉ ଏବେ ଅମିତଙ୍କର ମୋର ବାହାରିଛୁ ଟିକେ ଯିବା ପାଇଁ ଭୁବନେଶ୍ୱର ଆଉ ତାଙ୍କର ଅଫିସ୍ କାମ ଥିଲା ତ ସେ ଯାଇଥିଲେ ସେ ଆସିଲେ ଆସିଲା ପରେ ଟିକେ ଲେଟ୍ ହେଇଗଲା ବର୍ଷା ବି ବହୁତ ଜୋରରେ ଉଠେଇଛି ତ ଆମେ ଏବେ ବାହାରୁଛୁ ଟିକେ ଭୁବନେଶ୍ୱର ଯିବା ପାଇଁ କାହିଁକି ନା ଚିକୁ ଆସିଛନ୍ତି ତାଙ୍କୁ କ'ଣ ରୁମ୍ ଚାବି ଦେବେ ଦେଇକି ତାପରେ ଆଉ ଦେଖିବା କ'ଣ କରିବା କ'ଣ ନାହିଁ ତାଙ୍କର କ'ଣ ଚୁଟୁକୁଟି କାଟିବାର ଅଛି କ'ଣ ଅଛି ଦେଖିବା ଆଉ କ'ଣ କରିବା ତୁ ଚାଲନ୍ତୁ ଲେଟ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ଯାଇକି କାମ ସାରିକି ଆସିବା ତ ଚାଲନ୍ତୁ ଲାଷ୍ଟ ଏଇ ଭିଡ଼ିଓକୁ ଦେଖନ୍ତୁ ଯେଉଁମାନେ ଚ୍ୟାନେଲ୍ ନୂଆ ଭିୟର୍ ସେ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚାଲନ୍ତୁ ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର୍ କରୁଛୁ ଆସିକି ଚିକୁ ପହଞ୍ଚିଗଲେ ହଁ ବର୍ଷା ହଉଥିଲା ଭୁବନେଶ୍ୱରରେ ବା ଟୋଟାଲି ବର୍ଷା ହଉନି ଦେଖିପାରୁଛି ପୁରା ରୋଡ୍ ପୁରା ମାନେ ପୁରା ଓଦା ବି ହେଇନି ତାଙ୍କୁ ବର୍ଷା ହଉଥିଲା ଘଣ୍ଟାଟେ ତଳେ ହଉଥିଲା ଟିକେ ବି ଓଦା ହେଇନ ତ କାଇଁ ହାତ ମନ ହଁ ଟିକେ ଟିକେ ହେଇଛନ୍ତି ମୋମୋ ଖାଇବ ମୋମୋ ଟିକେ ଖାଇବା ପାଇଁ ଚିକୁ ଆସିଗଲେ ତ ଆମେ ଟିକେ ମିଶିକି ମୋମୋ ଟିକେ ଖାଇବୁ ଦେଖିପାରୁଥିବେ କେତେ ଖୁସି ଲାଗୁଛି କି ଏଠି ବିଜନେସ୍ କରୁଛନ୍ତି ଲେଡ଼ିଜ୍ ଆଉ ଯେଉଁଟାକି ବହୁତ ଭଲ ଜିନିଷ ଟିକେ ପାଗକୁ ଚିକେନ୍ ମୋମୋଟା ଟିକେ ହେବ ଏଠୁ ସେ ମୋମୋ ଖିଆହେଉଛି ମ୍ୟାଡ଼ାମ ରାଗିଛ କ'ଣ ପାଇଁ କିଛି ରିଜିନ୍ ରାଗିଛ କ'ଣ ପାଇଁ କହିବନି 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 ଏ ସରି ଆକ୍ଚୁଆଲି କ'ଣ ପାଇଁ ସିପ୍ରା ରାଗିଛନ୍ତି ନା କ'ଣ ନା ଭୁବନେଶ୍ୱର ନେଲି ଆକ୍ଚୁଆଲି କାମ ଥିଲା ସିଏ ବି ତାଙ୍କ ପାଇଁ ମୁଁ ଟାଇମ୍ ଦେଇପାରିଲିନି ସୋ ସିଏ ସେଥିପାଇଁ ବହୁତ ମନଦୁଃଖ କରିଛନ୍ତି ଯେଉଁଥିପାଇଁ ମୋ ଉପରେ ଏତେ ବଡ଼ ମୁହଁ କରିକି ଧନ ମୋର ଫୁଲେଇକି ବସିଛି କ'ଣ ପାଇଁ ସରି ବାବା ହଉ ସରି ମୁଁ ସମସ୍ତଙ୍କ ଆଗରେ ତୁମକୁ ସରି ମାଗୁଛି ବାବା ଏ ଥଣ୍ଡା ହେବନି ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ ସିପ୍ରା ଯଦି ରାଗନି କୁହନ୍ତୁ ବହୁତ ରାଗୁଛନ୍ତି ସେ ଆକ୍ଚୁଆଲି କ'ଣ ହେଲା ଭାଇ ଆସିଲା ଭାଇକି ଚାବି ଦେଲି ଚାବି ଦେଇକି ଘର ଦେଖିବାର ଥିଲା ଆକ୍ଚୁଆଲି ଘର ବି ଦେଖି ହେଲାନି ଆଜି ସବୁ ପ୍ଲାନ୍ ଫେଲୋର କିଛି ପ୍ଲାନ୍ ହେଇପାରିଲାନି ଆଜି ଆଉ ସେଥିପାଇଁ ମନ ଦୁଃଖରେ ସେ ବସିଛନ୍ତି ଆଉ ଠିକ୍ ଅଛି ବୁଝେଇ ହେବ ନିଜ ସ୍ତ୍ରୀ ଆଉ ନିଜ ସ୍ତ୍ରୀ ରାଗିବନି ଆଉ କିଏ ରାଗିବ କିନ୍ତୁ ଏତେ ରାଗ ତାଙ୍କର ହଏ ନନ କ'ଣ ଖାଇବ କ'ଣ ଖାଇବ ହଏ କ'ଣ ଖାଇବ ହଉ ରାଗନି ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀପୁରା ଅମିତ ଓଡ଼ିଆ ବ୍ଲଗକୁ ଫାଇନାଲି ମୁଁ ଡାଇରେକ୍ଟ ରେଡ଼ି ହେଇକି ଆପଣମାନଙ୍କୁ ଇଣ୍ଟ୍ରୋ କଲି କାରଣ ସକାଳୁ ସମ୍ଭବ ନଥିଲା ଲେଟ୍ରେ ଯେହେତୁ ଶୋଇଥିଲି ସୋ ଚାଲନ୍ତୁ ମମିକି ନେଇକି ଆକ୍ଚୁଆଲି ବାହାରିଲି ଭୁବନେଶ୍ୱର କ'ଣ ପାଇଁ କାହିଁକି ମୁଁ ଆପଣମାନଙ୍କୁ ଦେଖେଇବି ତା ସହିତ କକେଇଙ୍କୁ ବି ଟିକେ ଦେଖେଇବାର ଥିଲା ଆଉ ସୋ ହସ୍ପିଟାଲ ଯାଉଛୁ ବାଟରେ କ'ଣ କରୁଛୁ କ'ଣ ନାହିଁ ପୁରା ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖନ୍ତୁ ଜାଣିପାରିବେ ଚାଲନ୍ତୁ ଯିବା ଲେଟ୍ ବି ହେଇଗଲାଣି ସାର୍ ବି ଓପିଡ଼ିରେ ଦେଖିବେ ଦେନ୍ ତାପରେ ମମିକି ଦେଖେଇକି ଆସିବାର ଅଛି ସେଠୁ ଚାଲନ୍ତୁ ଟିକେ ଗାଡ଼ିରେ ଟିକେ ପ୍ରେସର ଦେଇକି ଚେକ୍ କରିଦେଇକି ବାହାରିଯିବ ଯୁଆଡ଼େ ବି ମୁଁ ଯାଏ ଗାଡ଼ିର ପ୍ରେସର ଚେକ୍ କରିକି ବାହାରେ ଚାଲନ୍ତୁ ପ୍ରେସର ଚେକ୍ କରିଦେଇ ବାହାରିଯିବା ଆଉ ତେଲ ଟିକେ ପକେଇ ଦେଇକି ବାହାରିଯିବା ଆଉ ମାମା ଆଜିର ପ୍ଲାନ କ'ଣ ସବୁ ଆଜ୍ଞା ଆମେ ଯିବୁ ମୋ ଦିଅରକୁ ଆମ୍ରିରେ ଦେଖା କରିବି ତାର ଷ୍ଟିଚ୍ ଖୋଲା ହବ
तापर मु जी विकास मिश्र मो डॉक्टर देखेबी तापर मो नणंद घर को जी मो सान पुओ पाख जी तापर जाके बैक करबु अस्तर ओके मार्केटिंग टिके जदि हेबार हबो समय ताले करबु नहले पळे आसीबु ताले सब प्लान नै की आसीचु आउ किछ काम नै तो आउ किछ काम नै बापर जीवन नै तो बापर इला जाई परबिनि समय होबनि अच्छा ଭୁବନେଶ୍ୱରରେ ଶିଖିବୁ କାହିଁକି ତୋ ପୁଅ ଏତେ ଭଲ ଶିଖେଇବ ତୁ କାହିଁକି ମୋଠୁ ଶିଖୁନୁ ମତେ ପଇସା ଦେବୁ ଅସୁବିଧା ତାହେଲେ ମତେ ଯଦି ଚଲେଇବୁ ମତେ ଘଣ୍ଟାକୁ 100 ଟଙ୍କା ଦବୁ ବହୁତ ତେଜ ହୋ ରହା ହୈ କଣ ପୁଅ ହେଇକି କଣ ମଣିଷ ଭୋକ କଲାଣି ଟିକେ ଦହିବରା ଖାଇଦେଇକି ବାହାର ଯିବା ମମି ଦହିବରା ଖାଇବୁ କଣ ଆସ ବାପା ମମି ତ ମୋର ଟିକେ ଦହିବରା ଖାଇଦେଇ ଦହିବରା ରାଗ ବାଲା ଖାଇବା ଆଉ ଚାଲ ଦହିବରା ଖାଇବୁ ଦହିବରା ଅଛି ପହଞ୍ଚିଗଲା ମମି ବି ତୋର ହାଫ୍ କାଇଁ ଖାଇଲୁ ଫୁଲ୍ ଖାଇଲୁ ହସ୍ପିଟାଲରେ ଆସି ପହଞ୍ଚିଗଲି ଯାଇକି ମମିକି ଟିକେ ଚେକଅପ୍ ଫେକଅପ୍ କରେଇବା ଭାଇକି ଚେକଅପ୍ କରେଇ ତାପରେ ବାହାରିଯିବା ପୁଣି ଆପଲ ବିକାଶ ସାଙ୍ଗ ପାଖକୁ ପୁଣି ସେଠିକି ଯାଇକି ଚେକଅପ୍ ହେବ ସବୁ ଚାଲନ୍ତୁ ସବୁ ରେଡ଼ି ତ ଏବେ ଆଉ କିଛି ଟେନସନ୍ ନାହିଁ ଖୁଡ଼ି ଆସିବ ଆଉ ତାପରେ ପରେ ନଭେମ୍ବରରେ ଭଲ ହେଇଯା ଭଲ ହେଇଯା ଜଲ୍ଦି ଜଲ୍ଦି ଭଲ ହେଇଯା ଓକେ ସେଇଟାକୁ ଇଏ କରିଦିଅ ବ୍ୟାକ୍ ସାଇଡ୍ ଏଇଟା ଆଗକୁ କରିଦିଅ ଆମ୍ରିରେ କାମ ସରିଗଲା ସବୁ ଚେକଅପ୍ ସରିଲା ଡକ୍ଟରଙ୍କର ଦେନ୍ ଏବେ ବର୍ତ୍ତମାନ ବାହାରିଲି ବିକାଶ ସାର୍ଙ୍କ ପାଖକୁ ନ୍ୟୁରୋ କେୟାର ଯେଉଁଟାକି 9 ନମ୍ବରରେ ଅଛି ସୋ ସେଠି ଯାଇ ମମିକି ଦେଖେଇ ପୁଣି ନାନି ଘରକୁ ଟିକେ ଯିବି ନାନି ଘରକୁ ଯାଇକି ପୁଣି ଗାଁକୁ ବାହାରିଯିବୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ଏମିତି ଲାଷ୍ଟ ଯାଏ ସ୍କିପ୍ କରିବେନି ଚାଲନ୍ତୁ ଯିବା ଲୋକେ ଆସି ପହଞ୍ଚିଲେ ପୁଅ ବି ଦେଖା କରିବାକୁ ଲୋକେ ଦେଖା ହେଇକି ପକେଇ ଆସୁଛି ସୁପର ବାଇକ୍ ବି କେମିତି ହେଉଛି ଭାବୁଥିବେ କି ସ୍କୁଟିରେ କେମିତି ବାଇକ୍ରେ ଦହିଥିଲେ
एक्चुअली काम ऑफिस काम टिके मन पड़ा तो ऑफिस काम पे जाऊँ के काम सारिकी पुणी बैक टू कार आबे काम सारी दे कि जल्दी जल्दी पुणी टाइम है 5:30 to 6 अंधार भी होगा सो चल सो फाइनाली आसिकी घर पहुँची गली गाँव में समस्त ओल्ल गाड़ी गले मु तो ड्राइवर जे लोक मु लेट रे ओले भी गाड़ी पुनी सब लॉक कर भी गैरेज रु पुरे भी तापर घर को जीबी आ आज दिन बहुत हेक्टिक हे गलानी खाली हॉस्पिटल काम ऑफिस सब देखियो पड़ुची आ सहित खाइबा पीबा भी आज मनुष्य भूली जाइए जहाँ दही बरा खाई आफिस हस्पिटाल ये कम रु कि खाई बाकी रहा कौन ना मम्मी मम्मी आज टे स्वप्न स्वप्न होगा गाड़ी चल कौला गाड़ी आज शिखलानी कहीं बर्षा भी होता सहित आज टाइम भी हलानी मम्मी स्वप्न हो गला पर देखा तापाई गोटे ब्लॉग आने मम्मी कार चला शिख तार बहुत इच्छा एक्चुअली से सब सिस्टम जाणी बैलेंस भी जाणी हैंड स्टीयरिंग कंट्रोल भी जाणी बट खाली ये ता साइड जो लोकटे बस विश्वास कर बस दरकार मम्मी चल पार कि न चल पार बाबा आज बाबा मम्मी जो कहला गाड़ी चला शिखा को बाबा डायरेक्टली कहते यारे बाबा आम इन्सुरांस टा बोधे सरीज पड़ी करदे जल्दी मुझ हटा जापाली सीरीयसली कहते भाविली देखला आसिक मम्मी गाड़ी चलापाई जो कहला बाबा कमेंट मारा